नमस्कार आपण देखुछंती न्यूज 18 महानगर अभिनव ढंगरे लुटिले सुना अलंकार सीबीआई रो परिचय दे वृद्ध दंपति ठारु जनगहलीपूर्ण अंचल रे लुटपाट ए घटना देखिबा को मिलिछि ब्रह्मपुर शहर रो जयप्रकाश नगर छकरे खबर पाई बैद्यनाथपुर थाना पुलिस घटनास्थल रे पहुंची तदंत आरंभ करिछि लुट रो नुआ तरीका केतेबेले सीबीआई तो केतेबेले पुलिस छद्म परिचय दे लुटपाट ब्रह्मपुर जयप्रकाश नगर छकरे घटिछि ठीक एमिति एक घटना लुटेरेंको टार्गेट रे थिले वृद्ध दंपति आगरे मारपीट चलीछि आगकु गले लुटर शिकार होई पारती निजकु सीबीआई अधिकारी बोली परिचय दे वृद्ध दंपति को जयप्रकाश नगर छकरे अटकाइथिले लुटेरा पिंधितिबा अलंकार खोली देबाकु कहिथिले लुटेरांको कथारे विश्वास करी अलंकार सबु कागजरे गुड़ाई रखिथिले वृद्ध दंपति एतिकि बेले गोड़ी भर्ती एक लफाफाकु धराई अलंकार भर्ती एनभलप नै चंपट मारिथिले लुटेरा एसबु स्पष्ट दिवालोकरे जनगहलीपूर्ण स्थानरे हेउथिले बि केही यार टेर पाइनथिले लोके पहुँचबा बेलकु अंतर्धान होइ जाइथिले लुटेरा भुवनेश्वर पोखरीपुट अंचलर भास्कर पात्र ओ तांको स्त्री ब्रह्मपुररे जणे संपर्कियंको बाहागर भोजिरे जोगदेबाकु आसिथिया बेले एही लुटर शिकार होइछन्ते ହଠାତ୍ ମୋ ଦୋକାନରେ ବସିଛି ସେ ବୁଢ଼ୀ ଚିଲେଇଲା ମୋର ନେଇଗଲା ନେଇଗଲା କ'ଣ ହେଲା ପାଖକୁ ଗଲା ଦେଖିଲେ ନା କ'ଣ ହେଲା ମା ନା ମୋତେ ବାପା କେବେ କାର୍ ଗୋଟେ ଦେଖେଇଲା ସିବିଆଇରୁ ଆସୁଛୁ ଆଉ ଆପଣ ସୁନା ସୁରକ୍ଷା ଦିଆଯାଉ ଆଉ ଆଗରେ ଚେକିଂ ଚାଲିଛି ଆପଣ ସୁନା ଯାକ ବ୍ୟାଗ୍ରେ ରଖିଦିଅନ୍ତୁ ସେ ସୁନା କ'ଣ କଲା ସେ ବ୍ୟାଗ୍ ରଖନ୍ତୁ ଜଲ୍ଦି ରଖିଲେ ଯଦି ସେ ସୁନା କ'ଣ ରଖି ସେ ଆଉ ଗୋଟେ ପୁରା ତା ପାଖରେ ରଖିଦେଇଛି ଏ ସୁନାଟା ସେ ମୁଣା ରଖିଦେଇ ସେ ପୁଟରେ ଗୁଡ଼ି ଯାକ ଅଛି ଦୁଇ ଜଣ ଆସିଥିଲେ ବୟସ୍କ ଲୋକ ତାଙ୍କେ ସ୍ୱାମୀ ସ୍ତ୍ରୀ ଆମ ଆଗରେ ଦେଖୁଛୁ ଆମେ ତାଙ୍କେ ଆସିକିରି ପ୍ରଥମରେ ଆମେ ସିବିଆଇ କହିକିରି ତାଙ୍କୁ ପ୍ରୁଫ୍ ଦେଖେଇକି ତାଙ୍କଠୁ ସୁନା ଧରିପଡ଼ିଲେ ହେଲେ ଆମେ କ'ଣ ଚାହୁଁଛୁ ବୟସ୍କ ଲୋକମାନେ ବାହାରୁ ଆସୁଛନ୍ତି ତାଙ୍କୁ ପ୍ରଥମରେ ସୁରକ୍ଷା ଦରକାର ପ୍ରଶାସନ ବି ସାହାଯ୍ୟ କରନ୍ତୁ ଆଉ ଯିନି ସମସ୍ତର ସୁରକ୍ଷା ପାଇବେ ଘଟଣାସ୍ଥଳରେ ବ୍ରହ୍ମପୁର ଟାଉନ୍ ଏସ୍ଡିପିଓ ଓ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ଲୁଟ୍ର ସିସିଟିଭି ଫୁଟେଜ୍ ଯାଞ୍ଚ ଚାଲିଛି ସହରର ସମସ୍ତ ଛକରେ ମୋଟରସାଇକେଲ ଚେକିଂ ସହ ଛାନଭିନ୍ କରୁଛି ପୋଲିସର ଦୁଇଟି ଟିମ୍ ଆମର ଦୁଇଟା ଟିମ୍ ହୋଇକି ପୁରା ସହର ସାରା ଛାନଭିନ୍ କରାଯାଉଛି ଆଉ ପ୍ରତ୍ୟେକ ଜାଗାରେ ଏମ୍ଭି ଚେକିଂ ହେଉଛି ଆଉ ଯେତିକି ରୋଡ୍ ସାଇଡ୍ ପୋଲିସ ଷ୍ଟେସନ୍ ସମସ୍ତଙ୍କୁ ଆମେ ଆଲର୍ଟ କରିଦେଇଛୁ ଆଉ ଏ ବାବଦରେ ଇନଭେଷ୍ଟିଗେସନ୍ ଚାଲୁ ରହିଛି ପୂର୍ବରୁ ବ୍ରହ୍ମପୁର ସହରରେ ପୋଲିସର ପରିଚୟ ଦେଇ ମହିଳାଙ୍କଠାରୁ ସୁନା ଅଳଙ୍କାର ଲୁଟି ନେଇଥିଲେ ଲୁଟେରା ଶନିବାର ଏକ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ପୋଲିସ ଆଉ ରବିବାର ପୁଣି ସିବିଆଇ ପରିଚୟ ଦେଇ ଲୁଟ୍ପାଟ ଲୁଟେରାଙ୍କ ଏହି ନୂଆ ତରିକା ଏବେ ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି ବ୍ରହ୍ମପୁରରୁ କୈଳାସ ବେହେରା ନ୍ୟୁଜ୍ 18 ଓଡ଼ିଆ ପୁରପଲ୍ଲୀରେ ନଈ ସହର ସବୁଠି ପାଳିତ ହୋଇଛି ବସନ୍ତ ପଞ୍ଚମୀ କଟକ ସହରର ବିଭିନ୍ନ ସ୍କୁଲରେ କରାଯାଇଛି ମା ସରସ୍ୱତୀଙ୍କ ବନ୍ଦନା ବିଦ୍ୟାର୍ଥୀ ଶିକ୍ଷକ ଶିକ୍ଷୟତ୍ରୀ ସମସ୍ତେ ମଗ୍ନ ହୋଇଛନ୍ତି ମାଙ୍କ ଆରାଧନାରେ ଆଗକୁ ବାର୍ଷିକ ପରୀକ୍ଷା ତେଣୁ ସମସ୍ତେ କରିଛନ୍ତି ମାଙ୍କୁ ପ୍ରାର୍ଥନା ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ ଚାଲିଛି ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ବନ୍ଦନା ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ମାଙ୍କ ଆରାଧନାରେ ମଗ୍ନ ସମସ୍ତେ ସରସ୍ୱତୀ ପୂଜା ପାଇଁ ଚଳଚଞ୍ଚଳ ହୋଇଛି କଟକ ସହର ବିଦ୍ୟାଳୟଗୁଡ଼ିକରେ ପୂର୍ବାହ୍ନ ସୁଦ୍ଧା ଶେଷ ହୋଇଛି ମା ସରସ୍ୱତୀଙ୍କ ପୂଜା ହୋମ ଶେଷ ହେବା ପରେ ବିଦ୍ୟାର୍ଥୀମାନେ ମାଙ୍କୁ ଅର୍ପଣ କରିଥିଲେ ପୁଷ୍ପାଞ୍ଜଳି ଏଠିକାର ସରସ୍ୱତୀ ପୂଜାରେ ଅଛି କିଛିଟା ନିଆରା ପୁରା ଅଞ୍ଚଳ ଏଇ ଭୂମିରୁ ଦେବଭୂମିରେ ପରିଣତ ହୋଇସାରିଛି ଆଉ ମୁଁ ପ୍ରାର୍ଥନା କରୁଛି କି ମା ଶାରଦାଙ୍କ କୃପା ଆଜି ଯେମିତି ମୋ ଉପରେ ଥିଲା ଆଜି ପର୍ଯ୍ୟନ୍ତ ସେମିତି ହିଁ ରହୁ ଆଉ ଆଗକୁ ବି ଯାହା ଅଛି ମା ସରସ୍ୱତୀଙ୍କର ଏହି ବରଦାନ ମୋ ଉପରେ ଥାଉ ନିଶ୍ଚିତ ରୂପେ ଆମେ ବିଦ୍ୟାର୍ଥୀ ଯେହେତୁ ମାଆଙ୍କ ପାଇଁ କିଛି ବି କରିବାକୁ ଆମର ମୋଟି ପ୍ରହାର ଦରକାର କାରଣ ଆମ ବିଦ୍ୟାର୍ଥୀ ଜୀବନରେ ସେ କେତେ ଆଶୀର୍ବାଦ ରଖନ୍ତି ସେଟା ଆମେ ହିଁ ଜାଣିପାରୁ ତ ବହୁତ ପୂର୍ବ ପ୍ରସ୍ତୁତି ସହିତ ମାଆଙ୍କ ଆହ୍ୱାନ ହେଇଛି ବିଭିନ୍ନ ପ୍ରକାର ପତାକା ମାରିବା ଏଠାରେ ଯେଉଁ ମୂର୍ତ୍ତି ପାଖରେ ସଜାଇବା ଇତ୍ୟାଦି ବିଭିନ୍ନ କାମ ଯାଇଥିଲା ଆମ ସ୍କାଉଟ୍ ଗାଇଡ଼ର ଭଉଣୀ ଭାଇ ଭଉଣୀମାନେ ମଧ୍ୟ ବିଭିନ୍ନ ଶୃଙ୍ଖଳା ରକ୍ଷା କରୁଥିଲେ ଏବଂ ପ୍ରତିବର୍ଷ ପରେ ଏଠାରେ ଆମର ଭୋଜନ ମଧ୍ୟ ହୋଇଥାଏ
ପୂଜା ପାଇଁ ଦୁଇଦିନ ତଳୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି। ବିଦ୍ୟାଳୟର ମୁଖ୍ୟ ପ୍ରବେଶ ପଥଠାରୁ ଆରମ୍ଭ କରି ପୂଜା ପ୍ରାଙ୍ଗଣ ପର୍ଯ୍ୟନ୍ତ ସୁନ୍ଦର ମୁରୁଜ ପକାଇ ସଜାଇଥିଲେ ଛାତ୍ରୀମାନେ। ପୂଜା ଶେଷ ହେବା ପରେ ଛାତ୍ରଛାତ୍ରୀଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। କିଛି ବିଦ୍ୟାଳୟରେ ଭୋଜିର ମଧ୍ୟ ଆୟୋଜନ କରାଯାଇଥିଲା। ପୂଜା ପାଇଁ ବହୁତ କିଛି ମାନେ ଦାୟିତ୍ୱ ବଣ୍ଟନ କରାଯାଇଥିଲା, କାଲି ବି ଆମେ ବହୁତ କରିଛୁ। ଆଉ ମୁରୁଜ ପକାଇବା ଦାୟିତ୍ୱ ବିଶେଷ କରି ଆମକୁ ଦିଆଯାଇଥିଲା। ଆଉ ସ୍କୁଲରେ ଯେହେତୁ ବଡ଼ ଦିଦିମାନେ କରୁଥିଲେ ଆମେ କିଛି କରିବାକୁ ପାଉନଥିଲୁ, ଏଠି ଫାର୍ଷ୍ଟ ଟାଇମ୍ କଲେଜରେ କରୁଛୁ, ବହୁତ ଖୁସି ଲାଗୁଛି। ଶିଶୁ ଭିତରେ ପିଲାଟିରୁ ସମର୍ପଣ ଭାବରେ ଜାଗ୍ରତ ହେଉ ଏବଂ ରାଷ୍ଟ୍ରପତି ଜାଗ୍ରତ ହେଉ ଏବଂ କିଛି ଦେବା ଦ୍ୱାରା ଭାବନା ସେ ଶିଖୁ, ସେଇପାଇଁ ଗୋଟେ ସମର୍ପଣ କାର୍ଯ୍ୟକ୍ରମ ରଖାଯାଇଛି। ସାମୂହିକ ଗୋଟେ ସମର୍ପଣ କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ପାଖାପାଖି 3,500-4,000 ଲୋକଙ୍କର ଏଠି ସହଭୋଗ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମା ସରସ୍ୱତୀ ବିଦ୍ୟାର୍ଥୀମାନଙ୍କ ଉପରେ ରଖିଥାନ୍ତୁ କୃପା ଦୃଷ୍ଟି, ବୁଦ୍ଧି ଜ୍ଞାନ ବୃଦ୍ଧି ହେବା ସହିତ ହେଉ ବିବେକର ବିକାଶ, ଯାହା ବାଟ କଢ଼ାଇବ ଏକ ଭଲ ସମାଜ ଗଠନ ଆଡ଼କୁ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, News18 ଓଡ଼ିଆ। ଏପଟେ ରାଜଧାନୀର ବିଭିନ୍ନ ଶିକ୍ଷାନୁଷ୍ଠାନରେ ମା ସରସ୍ୱତୀଙ୍କ ଆବାହନ କରାଯାଇଛି। ଦୀପ ଧୂପ ନୈବେଦ୍ୟ ଅର୍ପଣ କରି ମାଙ୍କୁ ବନ୍ଦନା କରିଛନ୍ତି ଛାତ୍ରଛାତ୍ରୀ। ଶ୍ରୀପଞ୍ଚମୀରେ ଭୁବନେଶ୍ୱର Unit 8 ଶିଶୁ ମନ୍ଦିରରେ ଦେଖିବାକୁ ମିଳିଥିଲା ଭିନ୍ନ ଏକ ପରିବେଶ। ପୂଜକଙ୍କ ସହ ଛାତ୍ରଛାତ୍ରୀ ଦେବୀ ସରସ୍ୱତୀଙ୍କ ମୂର୍ତ୍ତି ସ୍ଥାପନ କରିବା ସହ ପୁଷ୍ପାଞ୍ଜଳି ଦେଇ ପୂଜା ଶେଷ କରିଥିଲେ। ଶିଶୁ ମନ୍ଦିର ପକ୍ଷରୁ ପ୍ରତିବର୍ଷ ଏଭଳି ସାମୂହିକ ପୂଜାର ଆୟୋଜନ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାବ ଜାଗ୍ରତ ଉଦ୍ଦେଶ୍ୟରେ ଏଭଳି ସାମୂହିକ ଅର୍ଚ୍ଚନାର ଆୟୋଜନ କରାଯାଉଛି। ଏ ପବିତ୍ର ଅବସରରେ ଆମ୍ଭେମାନେ ମା ସରସ୍ୱତୀଙ୍କ ପୂଜା ଆରାଧନା କରି ସକାଳୁ ଉଠି ଗାଧୋଇ ପାଦେ ଆସି ପୁଷ୍ପ ଧରି ମାଙ୍କର ପବିତ୍ର ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛୁ ଏବଂ ଏ ପବିତ୍ର ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇ ଆମେ ମଧ୍ୟ ମାଙ୍କର ପୂଜାଧନା ଆରାଧନା କରି ଆମେ ମଧ୍ୟ ନିଜେ ମଧ୍ୟ ଖୁସି ଅନୁଭବ କରୁଛୁ। ଆଜି ମାଘ ମାସ ଶୁକ୍ଳ ପଞ୍ଚମୀ, ଆମେ ସକାଳୁ ଉଠି ଗାଧୁଆ ପାଧୁଆ ସାରି ମାଙ୍କର ଏହି ଅର୍ଚ୍ଚନା କାର୍ଯ୍ୟକ୍ରମରେ ଭାଗ ନେଇଛୁ, ତେଣୁ ଆମକୁ ଖୁବ୍ ଆନନ୍ଦ ଲାଗୁଛି। ଏଇଟା ସାମୂହିକ ଭାବରେ ଯେଉଁ ମନ୍ତ୍ର ଉଚ୍ଚାରଣ କରି ସେ ଦେବୀ ମାଙ୍କୁ ପୂଜା ଆରାଧନା କରୁଛନ୍ତି, ଏଥିରେ ତାଙ୍କର ବିଦ୍ୟାର ଭଣ୍ଡାର ବି ବଢ଼ିଯାଉଛି। ମାଆଙ୍କ କୃପା ତାଙ୍କ ଉପରେ ପଡ଼ୁଛି, ଆମ ସମସ୍ତଙ୍କର କୃପା ବି ତାଙ୍କ ଉପରେ ପଡ଼ୁଛି। ନିଜେ ପୂଜା କରୁଛନ୍ତି, ନିଜେ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାଙ୍କର ନିଜେ କରିବାର ଗୋଟେ କ୍ଷମତା ଆସୁଛି। ରେଶମ ସହର ବ୍ରହ୍ମପୁରରେ ବି ବାଗଦେବୀ ମା ସରସ୍ୱତୀଙ୍କ ଆରାଧନା କରାଯାଇଛି। ବିଭିନ୍ନ ଶିକ୍ଷାନୁଷ୍ଠାନ କ୍ଲବରେ ମାଙ୍କ ପୂଜା ଅନୁଷ୍ଠିତ ହୋଇଛି। ହୋମଯଜ୍ଞ ସହ ମନ୍ତ୍ର ଉଚ୍ଚାରଣରେ ମୁଖରିତ ହୋଇଛି ପରିବେଶ। ଛାତ୍ରଛାତ୍ରୀ ନୂତନ ବସ୍ତ୍ର ପରିଧାନ କରି ଆନନ୍ଦ ଉଲ୍ଲାସର ସହ ମାଙ୍କୁ ଆରାଧନା କରିଛନ୍ତି। ଆଜି ବସନ୍ତ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ଶ୍ରୀପଞ୍ଚମୀ ନୀତି ସମ୍ପାଦିତ ହେବା ସହ ପରମ୍ପରା ଅନୁଯାୟୀ ରଥକାଠ ଅନୁକୂଳ ହେବ। ଶ୍ରୀମନ୍ଦିର କାର୍ଯ୍ୟାଳୟ ସମ୍ମୁଖରେ ଏଥିଲାଗି 3 12-ଫୁଟିଆ ଧୌରା କାଠ ପ୍ରସ୍ତୁତ କରାଯାଇଛି। ଏହି କାଠକୁ ପୂଜା କରାଯାଇ ଚଳିତ ବର୍ଷ ରଥଯାତ୍ରାର ଆରମ୍ଭ ହେବ ପ୍ରସ୍ତୁତି। ଆଜି ସନ୍ଧ୍ୟା 7 ରଥକାଠ ପୂଜା ନୀତିର ଶୁଭ ବେଳା ରହିଛି। ବିଧି ଅନୁଯାୟୀ ରାଜଗୁରୁଙ୍କ ଦ୍ୱାରା ପ୍ରଥମେ କାଠଗୁଡ଼ିକୁ ପଞ୍ଚାମୃତ ଦେଇ ସଂସ୍କାର କରାଯିବା ପରେ ହେବ ପୂଜାର୍ଚ୍ଚନା। 3 କାଠରେ ମାଳ ମହାପ୍ରସାଦ ଲାଗି କରାଯାଇ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସମର୍ପଣ କରାଯିବ। ସେପଟେ ଚଳିତ ବର୍ଷ ଏହା ରଥଯାତ୍ରାର ଅୟମାରମ୍ଭ ହୋଇଥିବାରୁ ସମସ୍ତେ ଘୋଷଯାତ୍ରା ପାଇଁ ବେଶ୍ ଉତ୍ସାହିତ। ସମୁଦାୟ 865 ଖଣ୍ଡ କାଠ ଆବଶ୍ୟକ ଥିବାବେଳେ ଗତ ବର୍ଷରୁ ଅଛି ବଳକା 195 ଖଣ୍ଡ କାଠ। ଏ ବର୍ଷ ଆଉ 670 ଖଣ୍ଡ କାଠ ନୟାଗଡ଼ ବନଖଣ୍ଡ ଅଧିକାରୀ ଓ ବୌଦ୍ଧ ବନଖଣ୍ଡ ଯୋଗାଇବେ। ପରମ୍ପରା ଅନୁଯାୟୀ ଶ୍ରୀପଞ୍ଚମୀରେ ରଥକାଠ ଅନୁକୂଳ ପୂଜା କରିବା ସହ ରାମନବମୀରୁ ଆରମ୍ଭ ହେବ କାଠ ଚିରଟ ଏବଂ ପବିତ୍ର ଅକ୍ଷୟ ତୃତୀୟାରେ ଆରମ୍ଭ ହେବ ରଥ ନିର୍ମାଣ। ଆଜି ଯେଉଁ ଏ 3 କାଠ ଅଛି, ଏ 3 ଏଇ ସରସ୍ୱତୀ ପୂଜା ପାଇଁ ଏ 2 କାଠ ଆସିଥାଏ। ଏଇ ସରସ୍ୱତୀ ପୂଜାରେ ଏ 3 କାଠ ପୂଜା କରାଯିବା ପରେ ରଥ କାର୍ଯ୍ୟ ଆରମ୍ଭ ହେବ। ବସନ୍ତ ପଞ୍ଚମୀ ତିଥି ଅଛି, ବସନ୍ତ ପଞ୍ଚମୀ ତିଥିରେ 3 12-ଫୁଟିଆ ଧୌରା କାଠ ଅଫିସ୍ ସାମ୍ନାରେ ରଖା ହେଇକିରି ସେଇଟା ଆମର ବ୍ରାହ୍ମଣ ଆସିବେ, ରଜାନଗରରୁ ଆସି ସେଇଟା ପୂଜା ଅର୍ଚ୍ଚନା କରାଯିବ। ଅଫିସରମାନେ ରହିବେ, କଲେକ୍ଟର ରହିବେ। ଏହି ସମୟ ସନ୍ଧ୍ୟା 7 ସମୟରେ ତାର ମହେନ୍ଦ୍ର ବେଳା ଅଛି, ସେହି ସମୟରେ ସେ ପୂଜା ଅର୍ଚ୍ଚନା କରାଯିବ। ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ରାଷ୍ଟ୍ରୀୟ ସାମାଜିକ ନ୍ୟାୟ ମଞ୍ଚର ଅଧ୍ୟକ୍ଷ ଆଡଭୋକେଟ୍ ମାନସ ରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି ଦଳୀୟ କାର୍ଯ୍ୟାଳୟରେ ତାଙ୍କ ପତ୍ନୀ ଓ ଶତାଧିକ ସମର୍ଥକଙ୍କ ସହ ସେ ବିଜେଡିରେ ଯୋଗ ଦେଇଛନ୍ତି। ଆଞ୍ଚଳିକ ଦଳ ଭାବେ ବିଜେଡି ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟ ଓ ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଦଳରେ ଯୋଗ ଦେଇଥିବା କହିଛନ୍ତି। ମାନସଙ୍କ ଯୋଗଦାନ ଦଳକୁ ଆହୁରି ସୁଦୃଢ଼ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଉତ୍କଳ ମାଟି ପ୍ରତି ଆମର ଦରଦ ଆସିବା ନିହାତି ଦରକାର। ଆଉ ବିଜେଡ଼ି ହେଉଛି ଆଞ୍ଚଳିକ ପାର୍ଟି, ତେଣୁ ବିଜେଡ଼ି ଗୋଟେ ଏମିତି ପଲିଟିକାଲ ପାର୍ଟି କେବଳ ଓଡ଼ିଶାର ଚିନ୍ତା କରୁଛି, ଓଡ଼ିଶା ଛାଡ଼ିଲେ ଅଲଗା ଷ୍ଟେଟ୍ର ଚିନ୍ତା କରୁନାହିଁ। ତେଣୁ ଓଡ଼ିଶାର ଚିନ୍ତା ଆମ ପ୍ରଥମ, ଯେହେତୁ ଆମେ ଓଡ଼ିଆ ଜାତିର ପୁଅ, ଓଡ଼ିଶା ମାଟିର ପୁଅ, ତେଣୁ ଓଡ଼ିଶାର ସୁରକ୍ଷା, ଓଡ଼ିଶାର ସମ୍ମାନ ଆମକୁ ଆଗ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ସାମାଜିକ ନ୍ୟାୟ, ସାମାଜିକ ସୁରକ୍ଷା, ବିଶେଷ ଭାବରେ ଗରିବ ଲୋକଙ୍କ ପ୍ରତି ତାଙ୍କର ଯେଉଁ ରହିଛି କାର୍ଯ୍ୟକ୍ରମ ସାମାଜିକ ଏବଂ ଅର୍ଥନୈତିକ ଉତ୍ଥାନ ପାଇଁ, ସେଥିରେ ଉଦ୍ବୁଦ୍ଧ ହୋଇ ମାନସ ଦାସ ଗୁରୁଜୀ ଏବଂ ଅନ୍ୟ ସମସ୍ତେ ସେମାନେ ଆଜି ତାଙ୍କର ବିଭିନ୍ନ ଜିଲ୍ଲାର ବହୁ ସମର୍ଥକଙ୍କ ସହିତ ଯୋଗ ଦେଇଛନ୍ତି। ପଥୋତ୍ସବରେ ସଡ଼କ ସୁରକ୍ଷା ସଚେତନତା ବାର୍ତ୍ତା। ଆଜି ଜାତୀୟ ସଡ଼କ ସୁରକ୍ଷା ସପ୍ତାହର ଶେଷ ଦିନ ଥିବାରୁ ପରିବହନ ବିଭାଗ ପକ୍ଷରୁ ପଥୋତ୍ସବରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପଥୋତ୍ସବରେ ଦେଖିବାକୁ ମିଳିଥିଲା ଅଷ୍ଟ୍ରେଲିଆର ଶିଶୁ ଲେଖକ ପାଟ୍ରିସିଆ ବର୍ଣ୍ଣାର୍ଡଙ୍କୁ। ବକୁଳ ଫାଉଣ୍ଡେସନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଲୋକଙ୍କୁ ଗପ ଶୁଣାଇଥିଲେ କୁନି କୁନି ପିଲା। 78ତମ ପଥୋତ୍ସବରେ ସଡ଼କ ସୁରକ୍ଷା ବାର୍ତ୍ତା। ସଡ଼କ ନିୟମ ସମ୍ପର୍କରେ ଜନସାଧାରଣଙ୍କୁ କରାଯାଇଛି ସତର୍କ। ନିଜେ ଯମରାଜ ବୁଲି ବୁଲି ଲୋକଙ୍କୁ ବୁଝାଇଥିଲେ ସଡ଼କ ନିୟମ। ଏହି ଅବସରରେ ଭୁବନେଶ୍ୱର ଆର୍ଟିଓ ପକ୍ଷରୁ ଅନୁଷ୍ଠିତ ହୋଇଥିଲା କୁଇଜ୍ ପ୍ରତିଯୋଗିତା। ଆଉ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସ୍ୱରୂପ ପ୍ରଦାନ କରାଯାଇଥିଲା ସୁରକ୍ଷା କବଚ ହେଲମେଟ୍। ଆକ୍ଚୁଆଲି ଲୋକମାନଙ୍କୁ ସଚେତନ ଏହା ଯେ ଲୋକମାନେ ହେଲମେଟ୍ ପିନ୍ଧନ୍ତୁ, ମୋବାଇଲ କାନ୍ଧରେ ଦେଇକି ଗାଡ଼ି ଚଲାନ୍ତୁନି, ଆଉ ନିଶା ଅବସ୍ଥାରେ ଗାଡ଼ି ଚଲାନ୍ତୁନି। ଏସବୁ ଜିନିଷକୁ ନେଇକି ଆମେ ଆଜି ପଥ ପ୍ରାନ୍ତ ଶୋ କରୁଛୁ। ସଣ୍ଡେ ଟୁ ରହିଲା ପୁରା ସାଟରଡ଼େ, ଆମେ ନିଜ କାମରେ ବିଜି ରହୁଛୁ, ଆମେ ନିଜେ ପ୍ରଫେସନାଲ ଇଏରେ ବିଜି ରହୁଛୁ, କିନ୍ତୁ ସଣ୍ଡେ ଦିନ ସକାଳୁ ଉଠିକି ଆସିକି ଫ୍ରେଣ୍ଡ ସର୍କଲ ପୁରା ନୂଆ ନୂଆ ମାନେ ମିଶୁଛୁ ଆମେ ଏଠି ସମସ୍ତଙ୍କ ସହିତ, ଭଲ ଲାଗୁଛି, ଖୁସି ଲାଗୁଛି। ତାପରେ ଭଲ ଭଲ ଜିନିଷ ଦେଖିବାକୁ ମିଳୁଛି ଏଠି, ସବୁ ସୋସିଆଲ ୱାର୍କ ହଉ ୟା ଫିର୍ କିଛିଟା ସବୁ ଶିକ୍ଷା ବି ମିଳୁଛି ଏଠି ଆମକୁ। ରାହାଗିରି ହେଉଛି ଆଉ ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି, ମୁଁ ସବୁ ସଣ୍ଡେରେ ଆସେ ଆଉ ବହୁତ ଏନ୍ଜୟ କରେ। ପ୍ରଥମ ଥର ପାଇଁ ପଥୋତ୍ସବରେ ସାମିଲ ହୋଇଥିଲେ ଅଷ୍ଟ୍ରେଲୀୟ ଶିଶୁ ଲେଖକ ପାଟ୍ରିସିଆ ବର୍ଣ୍ଣାର୍ଡ। ବିଭିନ୍ନ ପ୍ରକାରର ଗଳ୍ପ କହି ଉପସ୍ଥିତ ଶ୍ରୋତାଙ୍କ ମନ ମୋହିଥିଲେ। ଛୋଟରୁ ବଡ଼ ସବୁ ବର୍ଗର ଲୋକେ ଏଥିରେ ସାମିଲ ହୋଇଥିଲେ। I love it. This is the best part of the Writers Festival for me. I have to tell you, I have been surrounded by intellectuals and I'm not intellectual at all. And they're all too smart for me, these Indian ladies. So this is lovely. This is perfect for me. I love talking to the children and the people. Stolen tea tray. ଏଇଟା ସେ ଲେଖିଥିଲେ ଯେଉଁଥିରେ ଗୋଟେ ସ୍କୁଲମାନଙ୍କରେ ଅଷ୍ଟ୍ରେଲିଆରେ ପିଲାମାନେ ପଢ଼ିକିରି ଜାଣନ୍ତି ଭାରତ ବିଷୟରେ। ଏଇ ଗପଟି କହିଲେ ସେ ପିଲାମାନଙ୍କୁ କହିଲେ କେମିତି, ଆଉ ବଡ଼ମାନଙ୍କୁ କହିଲେ କେମିତି, ସେ ଗପ ଲେଖି ଆରମ୍ଭ କରି। ପ୍ରତିଥର ଭଳି ଚଳିତ ପଥୋତ୍ସବରେ ବି ଜମିଥିଲା ନାଚ ଗୀତର ଆସର। ସେପଟେ ସ୍କେଟିଂରେ ମଜିଥିଲେ କୁନି କୁନି ପିଲାମାନେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, News18 ଓଡ଼ିଆ। ସଡ଼କ ସୁରକ୍ଷା ସପ୍ତାହର ଅନ୍ତିମ ଦିନରେ ବ୍ରହ୍ମପୁର ଡାଇମଣ୍ଡ ଜୁବ୍ଲି ଟାଉନ୍ହଲ୍ଠାରେ ଆୟୋଜିତ ହୋଇଥିଲା ସଚେତନତା କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରିବା ଉଚିତ ବୋଲି କହିଥିଲେ ଜିଲ୍ଲାପାଳ। ସେପଟେ କେବଳ ଜିଲ୍ଲା ପ୍ରଶାସନ କି ପୋଲିସ ସଚେତନ କରାଇବେ ତା ନୁହେଁ, ଲୋକମାନେ ନିଜେ ସଚେତନ ହେଲେ ଦୁର୍ଘଟଣାର ହାର କମିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଏହି ଅବସରରେ ଟ୍ରାଫିକ୍ ପୋଲିସ କର୍ମଚାରୀ, କନଷ୍ଟେବଲ ଓ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବସ୍ତିକୁ ଅପରାଧ ମୁକ୍ତ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ଆରମ୍ଭ ହେବ ସ୍ୱତନ୍ତ୍ର ଅଭିଯାନ। ବସ୍ତି ବାସିନ୍ଦା ଓ ପୋଲିସ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିବାକୁ ପ୍ରୟାସ କଲା ପୋଲିସ। ପୋଲିସ କମିଶନର ସତ୍ୟଜିତ ମହାନ୍ତି ସାଲିଆସାହିର ନିରଙ୍କରୀ ବସ୍ତିକୁ ଗସ୍ତ କରି ଯୁବପିଢ଼ିଙ୍କ ସହ ଆଲୋଚନା କରିଥିଲେ। ବିଭିନ୍ନ କ୍ରୀଡ଼ାରେ କ୍ୟାରିୟର କରିବା ପାଇଁ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଆଗକୁ ପ୍ରତ୍ୟେକ ବସ୍ତିରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି କମିଶନର କହିଛନ୍ତି। ଯେଉଁମାନେ ଯୁବଶ୍ରେଣୀ ଅଛନ୍ତି ତାଙ୍କୁ ହିଁ ଟାର୍ଗେଟ୍ କରିଛୁ। ଯେଉଁ ପିଲାମାନେ ଖେଳୁଛନ୍ତି ଆମେ କିଛି ପ୍ରୋତ୍ସାହନ ଦେବୁ ସେମାନଙ୍କୁ ଖେଳାଖେଳି କରିବା ପାଇଁ, ଏବଂ ଯାହାଫଳରେ ଆମ ସହିତ ତାଙ୍କର ଗୋଟେ ସମ୍ପର୍କର ସେତୁ ଗଢ଼ି ଉଠିବ। ଯଦି ବସ୍ତି ବାସିନ୍ଦାମାନେ ନିଜର ସୁରକ୍ଷା ପ୍ରତି ସଚେତନ ରହିଲେ ତାହେଲେ ଅପରାଧ କମିବ। ଯେମିତି ଅପରାଧୀ ଗୁଡ଼ା ବାହାରୁ ଆସିକି ସାହିର ନାଁ ଖରାପ ହେଉଛି,
ସେଗୁଡ଼ା ବି ଆମେ ଚାହୁଁଛୁ ଯେ ଆମେ ବି ଚାହୁଁଥିଲୁ ଯେ ପୋଲିସ ଆସନ୍ତୁ ଆମକୁ ଟିକେ ସହଯୋଗ କରନ୍ତୁ, ସେଇ ସହଯୋଗଟା ମିଳିଲା, ସେଥିପାଇଁ ଆମେ ବହୁତ ଖୁସି। ବସ୍ତିକୁ ଅପରାଧ ମୁକ୍ତ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ ଏବଂ ବସ୍ତି ବାସିନ୍ଦା ଓ ପୁଲିସ ମଧ୍ୟରେ ସମ୍ପର୍କର ସେତୁ ବାନ୍ଧିବାକୁ ପ୍ରୟାସ ଆରମ୍ଭ କରିଦେଇଛି କମିଶନରେଟ୍ ପୁଲିସ। ପୁଲିସ କମିଶନର ସତ୍ୟଜିତ ମହାନ୍ତି ଆଜି ସାଲିଆ ସାହିର ନିରଙ୍କରୀ ବସ୍ତିକୁ ଯାଇଥିଲେ, ଯୁବପିଢ଼ିଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ କ୍ରୀଡ଼ାରେ କ୍ୟାରିୟର କରିବା ପାଇଁ ଯୁବକମାନଙ୍କୁ ଆହ୍ୱାନ କରିଛନ୍ତି ଏବଂ ଆଗକୁ ପ୍ରତ୍ୟେକ ବସ୍ତିରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ପୁଲିସ କମିଶନର କହିଛନ୍ତି। ତେବେ ଅପରାଧ ମୁକ୍ତ କରିବାକୁ କମିଶନରେଟ୍ ପୁଲିସ ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି, ଯାହା ଆଜିଠାରୁ ହିଁ ସାଲିଆ ସାହିରେ ଆରମ୍ଭ କରାଯାଇଛି। ବସ୍ତି ବାସିନ୍ଦା ଓ ପୁଲିସ ମଧ୍ୟରେ ଏକ ସମ୍ପର୍କର ସେତୁ ବାନ୍ଧିବାକୁ ପ୍ରୟାସ କରାଯାଉଛି। ଆଜି ନିରଙ୍କର ବସ୍ତିକୁ ଗସ୍ତ କରିଥିଲେ ପୁଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ତା ସହିତ ଯୁବପିଢ଼ିଙ୍କ ସହିତ ଆଲୋଚନା କରିଥିଲେ, ବିଭିନ୍ନ ପ୍ରକାର କ୍ରୀଡ଼ାରେ କ୍ୟାରିୟର କରିବା ପାଇଁ ଭାଗ ନେବା ପାଇଁ ଯୁବକମାନଙ୍କୁ ଆହ୍ୱାନ ଦେଇଛନ୍ତି ପୁଲିସ କମିଶନର। ତେବେ ଅନ୍ୟାନ୍ୟ ବସ୍ତିରେ ମଧ୍ୟ ଏଭଳି କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଛି। ଆପଣ ଦେଖୁଥିଲେ ନ୍ୟୁଜ୍ 18 ମହାନଗର, ସମୟ ହୋଇଛି ବୁଲେଟିନ୍କୁ। ଏଠି ରଖୁଛୁ, ଅଧିକ ଖବର ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ନମସ୍କାର।